ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ତଦନ୍ତକାରୀ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ଏହି ଚିଠି ବିଦ୍ୟାଭାରତୀ ଲେଖିଥିବା ଜଣାପଡ଼ିଛି। ପୃଥିବୀରେ ମୁଁ ତୁମକୁ ସବୁଠାରୁ ଅଧିକ ଘୃଣା କରେ। ହେ ପ୍ରଭୁ, ସବୁ ଭୁଲକୁ କ୍ଷମା କର, ମୋ ଜୀବନକୁ ନଷ୍ଟ ହେବାକୁ ଦିଅ ନାହିଁ। କେମିତି ଆଉ ତିନି ଦିନ କଟିବ, 12 ତାରିଖରୁ 15 ତାରିଖ ପରେ ଶାନ୍ତିରେ ରହିବି ବୋଲି ଏହି ଚିଠିରେ ଲେଖା ଅଛି। ମୁଁ ଏହି ଲୋକକୁ ସବୁଠାରୁ ଘୃଣା କରେ। ମୋ ନାଁକୁ ଏହି ଲୋକ ସହ ଯୋଡ଼ିବାକୁ ମୋତେ ଖରାପ ଲାଗୁଛି। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜୀବନ ନଷ୍ଟ କରିଦିଏ। ପ୍ଲିଜ୍ ମୋତେ କ୍ଷମା କରିଦିଅ। ଜୀବନସାରା ପାଇଁ କଷ୍ଟ ଦେଖିପାରିବିନି। ମୁଁ କାହାର କେବେ କ୍ଷତି କରିନି, କେବେ କାହାର କ୍ଷତି କେବେ ଚାହିଁନି ବୋଲି ଚିଠିରେ ଲେଖା ଅଛି। ଯାହାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୌମ୍ୟ ରଞ୍ଜନଙ୍କ ସହ ଝଗଡ଼ା ହେଲେ ନିଜର ମନର କୁହକୁ ଏଭଳି ଲେଖିଦେଇଥିଲେ ବୋଲି ବିଦ୍ୟାଭାରତୀ କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଏଭଳି କଥା କାହିଁକି ଲେଖିଥିଲେ, କାହିଁକି ସେ ଘୃଣା କରୁଥିଲେ? ବାହାତ ହୋଇଥିଲେ 6 ମାସ ହୋଇନି, ତାହେଲେ କାହିଁକି ସେ ଏମିତି ଘୃଣା କରୁଥିଲେ? ନିଶ୍ଚିତ ଭାବରେ ଏ ଚିଠି ବହୁତ କିଛି ଗୁମର ଖୋଲିବ, ଯାହା ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି। ଯେଉଁ ଚିଠିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ମୁଁ ତୁମକୁ ଘୃଣା କରେ, ମୁଁ ଏହି ଲୋକକୁ ସବୁଠାରୁ ଅଧିକ ଘୃଣା କରେ, ଯାହା ବର୍ତ୍ତମାନ ଏହି ଚିଠି ବହୁତ କିଛି ଗୁମର ଖୋଲିବ, ଯାହା ବିଦ୍ୟା ଯଦି କିଛି ବି ମିଛ କହୁଛନ୍ତି ନିଶ୍ଚିତ ଭାବରେ ଏ ଚିଠି ଦ୍ୱାରା ଫସିପାରନ୍ତି ବୋଲି ଆଶା କରାଯାଉଛି। ତ ଆପଣଙ୍କର କ'ଣ ମତ ରହିଛି, ଏହି ଚିଠି କ'ଣ କିଛିଟା ଖୋଲିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।